ଆମ ଦେଶରେ ସୁନା କିପରି ଲୋକଙ୍କ ଭାବପ୍ରବଣତା ସହ ଜଡ଼ିତ ତାହା ଆମେ ଜାଣିଛେ। ସେଥିପାଇଁ ବିବାହ ଋତୁ, ଜନ୍ମଦିନ, ବିବାହ ବାର୍ଷିକୀ ଏବଂ ଅନ୍ୟ ଉତ୍ସବମାନଙ୍କରେ ସୁନା ଗହଣାର ଚାହିଦା ଆକାଶ ଛୁଏଁ। ଦେଶର ଚାହିଦା ପୂରଣ ପାଇଁ ସରକାର ବିଦେଶରୁ ସୁନା ଆମଦାନୀ କରନ୍ତି, କାରଣ ଆମ ଦେଶରେ ଯେତିକି ସୁନା ଖଣିଜ ସମ୍ପଦ ଭାବରେ ମାଟି ତଳେ ଗଚ୍ଛିତ ଅଛି ତାଠାରୁ ଅଧିକ ସୁନା ଦେଶ ପାଇଁ ଆବଶ୍ୟକ ହୋଇଥାଏ। ପୁଣି ଦେଶରେ ଲୋକଙ୍କ ଘରେ ଏବଂ କେତେକ ଅନୁଷ୍ଠାନରେ ସୁନା କୌଣସି ବ୍ୟବହାରରେ ନ ଆସି ପଡ଼ି ରହିଥାଏ। ଏପଟେ ବିଦେଶରୁ ସୁନା ଆମଦାନୀ କରାଯିବାରୁ ବିପୁଳ ବୈଦେଶିକ ମୁଦ୍ରା ଅବ୍ୟୟ ହୁଏ। ଆକଳନ ଅନୁସାରେ ବାର୍ଷିକ 1000 ଟନ୍ରୁ ଅଧିକ ସୁନା ବିଦେଶରୁ ଆମଦାନୀ ହୋଇଥାଏ, କାରଣ ଦେଶରେ ସୁନା ଆବଶ୍ୟକତାର ପ୍ରାୟ 90% ଆମଦାନୀ ଦ୍ୱାରା ହିଁ ପୂରଣ ହୁଏ। ସୁନା ବ୍ୟବହାରରେ ଚୀନ ତଳକୁ ଭାରତ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଆମଦାନୀରେ ସଭା ଉପରେ ରହିଛି ଭାରତ। ତେବେ କେନ୍ଦ୍ରରେ ମୋଦି ସରକାର 2015ରେ ଦେଶରେ ସ୍ୱର୍ଣ୍ଣ ମୁଦ୍ରୀକରଣ ଯୋଜନା ଆଣିବା ପରେ ଏବେ ଧୀରେ ଧୀରେ ପରିସ୍ଥିତିରେ ସୁଧାର ଆସିଛି। ବର୍ଷକୁ ବର୍ଷ ସୁନା ଆମଦାନୀ ହ୍ରାସ ପାଇବାରେ ଲାଗିଛି। 2021ରେ ଭାରତ 1068 ଟନ୍ ସୁନା ଆମଦାନୀ କରିଥିବା ବେଳେ 2020ରେ ଆମଦାନୀ କରିଛି 7600 ଟନ୍। ଏଥିପାଇଁ 2021ରେ 55.8 ବିଲିୟନ୍ ଡଲାର ବ୍ୟୟ ହୋଇଥିବା ବେଳେ 2022ରେ ବ୍ୟୟ ହୋଇଛି ମାତ୍ର 36.6 ବିଲିୟନ୍ ଡଲାର। ସେହିପରି 2023ରେ ଆହୁରି ହ୍ରାସ ପାଇଥିବାର ଜଣାପଡ଼ିଛି। ଅନ୍ୟ କାରଣ ସହ ସ୍ୱର୍ଣ୍ଣ ମୁଦ୍ରୀକରଣ ଯୋଜନା ମଧ୍ୟ ଏକ ବଡ଼ ଯୋଜନା ବୋଲି କୁହାଯାଇପାରେ। ଏବେ ଆସନ୍ତୁ ଯିବା ଓଡ଼ିଶାର ବିଭିନ୍ନ ଅଞ୍ଚଳର କିଛି ବୁଦ୍ଧିଜୀବୀ, ସଚେତନ ନାଗରିକ ଏବଂ ଏହି ଯୋଜନାର ଉପଭୋକ୍ତାଙ୍କ ପାଖକୁ। ଜାଣିବା ମୋଦି ସରକାରଙ୍କ ଏହି ଗୋଲ୍ଡ ମନିଟାଇଜେସନ୍ ସ୍କିମ୍କୁ ନେଇ କ'ଣ ରହିଛି ସେମାନଙ୍କର ମତ। ଭାରତ ସରକାର ଯେଉଁ 8 ବର୍ଷ ତଳୁ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲେ ସ୍ୱର୍ଣ୍ଣ ମୁଦ୍ରୀକରଣ ବା ଗୋଲ୍ଡ ମନିଟାଇଜେସନ୍, ତାର ଉଦ୍ଦେଶ୍ୟ ଥିଲା ଯେ ସୁନାକୁ ଯଦି ଆମ ପାଖରେ ଗଚ୍ଛିତ ଥିବା ଅଧିକ ସୁନାକୁ ଯଦି ଆମେ ମୁଦ୍ରୀକରଣ ଅର୍ଥାତ୍ ମନିରେ ପରିଣତ କରିବା, ଟଙ୍କାରେ ପରିଣତ କରିବା, ତାହେଲେ ଆମ ଅର୍ଥନୀତିକୁ ଢେର ସାରା ପଇସା ଫେରି ଆସିବ, ଆମ ଅର୍ଥନୀତି ଆହୁରି ସୁଦୃଢ଼ ହେବ। ଆଉ ତା ପାଇଁ ମଧ୍ୟ ସରକାରଙ୍କ ତରଫରୁ ପ୍ରୋତ୍ସାହନ ସ୍ୱରୂପ ଟିକସରେ ବିଶେଷ ରିହାତି ରହିଛି, ତାହା ସମ୍ପୂର୍ଣ୍ଣ ଗୁପ୍ତ ମଧ୍ୟ ରଖାଯାଏ, ଯାହାଫଳରେ ଆମର ଅଧିକ ସୁନା ରଖିଥିବା ଲୋକମାନେ ଆଗକୁ ଆଗେଇ ଆସିବ ବୋଲି ଆମେ ଆଶା କରୁଛୁ। ଗୋଲ୍ଡର ବିଭିନ୍ନ ପ୍ରକାର ୟୁଜେସ୍ ରହୁଛି, ଜୁଏଲେରୀ ସେକ୍ଟରରେ ଦରକାର ପଡ଼ିଲା, କିମ୍ବା ଗଭର୍ଣ୍ଣମେଣ୍ଟକୁ ନୋଟ୍ ଛାପିବା ପାଇଁ କିଛିଟା ଆସେଟ୍ସ ବ୍ୟାକ୍ଅପ୍ରେ ଦରକାର ପଡ଼ିଲା, ଯେଉଁଟାକି ଗୋଲ୍ଡ ଆଣ୍ଡ ସିଲଭରକୁ ବ୍ୟାକ୍ଅପ୍ ନେଇକି ଆମର କରେନ୍ସି ନୋଟ୍ ଛପାଯାଏ। ତ ସେଥିପାଇଁ ଯାହା ବି ରିକ୍ୱାୟାରମେଣ୍ଟ ରହିଲା ଗଭର୍ଣ୍ଣମେଣ୍ଟକୁ ଆଉ ଇମ୍ପୋର୍ଟ କରିବାକୁ ପଡ଼ିବନି, ଇମ୍ପୋର୍ଟ ମାନେ ଆପଣଙ୍କର ଅଲଗା ଦେଶରୁ କିଣିବାକୁ ପଡ଼ିବ ନାହିଁ, କାରଣ ଦେଶରେ ଥିବା ଯେଉଁ ଆଇଡଲ୍ ଗୋଲ୍ଡ, ସେ ଆଇଡଲ୍ ଗୋଲ୍ଡଟା ହେଲ୍ପ କରିବ ଏହିସବୁ କେସେସ୍ ପାଇଁ। ସାଧାରଣ ଲୋକଙ୍କୁ ସେମାନଙ୍କର ବେନିଫିଟ୍ ଦେବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ସୁନାକୁ ଲକର୍ରେ ନ ରଖି କି ଘରେ ନ ରଖି ତାକୁ ଟଙ୍କାରେ ପରିଣତ କରିବା ପାଇଁ ଉଦ୍ୟମ କରିଛନ୍ତି, ଯାହାଫଳରେ ଟଙ୍କାରେ ପରିଣତ କଲେ ସୁନା ଆମଦାନୀ କମିଯିବ, ଫଳରେ ସାଧାରଣ ଲୋକ ଉପକୃତ ହୋଇପାରିବେ। ତେଣୁ ଏହି ଲକ୍ଷ୍ୟ, ମହତ୍ ଲକ୍ଷ୍ୟ ଉଦ୍ଦେଶ୍ୟ ରଖି ମାନନୀୟ ପ୍ରଧାନମନ୍ତ୍ରୀ ଏ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି, ଏ ଯୋଜନା ସୁଫଳ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ସେ କରିଛନ୍ତି। ସୁନା ଗୋଟେ ଅପରିହାର୍ଯ୍ୟ ଜିନିଷ, ସମସ୍ତ ଲୋକ ଆଜିକାଲି ଯେଉଁ ବାହାଘର ଫାହାଘର ଯେକୌଣସି ଜାଗାରେ ଏସବୁ ଦରକାର, ତ ସେ ପାଇଁ ପ୍ରଧାନମନ୍ତ୍ରୀ କ'ଣ କଲେ ନା, ସିଏ ଭାବିଲେ ଯେ ସେଇ ମୁଦ୍ରାକୁ ରଖିବା ବଦଳରେ ଯଦି ଆମେ କିଛି ସେ ଲୋକଙ୍କୁ ଇଣ୍ଟରେଷ୍ଟ ଆକାରରେ କିଛି ମିଳିଲା ତାହେଲେ ସୁବିଧା ମିଳିବ। ଭାରତବର୍ଷର ଚାହିଦାକୁ ମେଣ୍ଟେଇବା ପାଇଁ ଯେଉଁ ସୁନା ଆମକୁ ଆମଦାନୀ କରିବାକୁ ପଡ଼ୁଥିଲା ସେଥିରେ ବହୁ ବ୍ୟାପକ ଅର୍ଥ ବ୍ୟୟ ହେଉଥିଲା, ତେଣୁ ଯେତେବେଳେ ଘରେ ଥିବା ସୁନା ସବୁ ବ୍ୟାଙ୍କ ଲକର୍କୁ ଯିବ, ଦେଶର ଚାହିଦା ପୂରଣ କରାହୋଇପାରିବ, ଏହାଦ୍ୱାରା ବାହାରୁ ଦେଶରୁ ମଧ୍ୟ ଆଉ ସୁନା ସେଇଭଳି ଭାବରେ ଆମଦାନୀ କରିବା ପାଇଁ ଆମ ଦେଶକୁ ଅର୍ଥ ବିନିଯୋଗ କରିବା ପାଇଁ ପଡ଼ିବ ନାହିଁ। ପୂର୍ବରୁ ଆମ ଯେତିକି ବି ଗୋଲ୍ଡ ଡିଗର୍ସ ମାନେ ଇମ୍ପୋର୍ଟ କରୁଥିଲେ ଯେତିକି ବି ଗୋଲ୍ଡ, ସେଗୁଡ଼ା ସବୁ ଇଲିଗାଲ ଆଉ ଅନ୍ଲାଇସେନ୍ସ ୱେରେ ଇମ୍ପୋର୍ଟ କରୁଥିଲେ, ଯାହାକି ରେଟ୍ ତ ବହୁତ ବଢ଼ି ମାନେ ହାଇ ରେଟ୍ ଥିଲା। ଆଉ ଏବେ ପ୍ରଧାନମନ୍ତ୍ରୀ ଦ୍ୱାରା ଯେଉଁ ଗୋଲ୍ଡ ମୋନିଟାଇଜେସନ୍ ଯେଉଁ ଆପ୍ଲାଇ କରିଲେ ସେଇଟା ଦ୍ୱାରା ଆମେ ଫେସିଲେଟ୍ ପାଉଛୁ କି ଲାଇସେନ୍ସ ୱେରେ ତ ଆସୁଛି ଗୋଲ୍ଡ ଗୁଡ଼ା, ଆଉ ଏହାଦ୍ୱାରା ଆମେ ଇକୋନୋମିକ୍ରେ ଆମର ହେଲ୍ପ କରୁଛି ଗ୍ରୋଥ୍ ହେବା ପାଇଁ।
ଗୋଲ୍ଡ ମୋନିଟାଇଜେସନ୍ ସ୍କିମ୍ରେ ଏଇ ସ୍କିମ୍ଟା ଏଇଥିପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଯେ ଯେଉଁ ବି ଅନଅଥରାଇଜଡ୍ ଗୋଲ୍ଡ ଯେଉଁମାନେ ଏକ୍ୱାୟର୍ କରିକି ରଖିଛନ୍ତି, ଯେଉଁମାନେ ୱିଦାଉଟ୍ ଲାଇସେନ୍ସରେ ଇମ୍ପୋର୍ଟ ବି କରୁଛନ୍ତି, ତ ତାଙ୍କ ଉପରେ ଏଇ ସ୍କିମ୍ଟା ଆପ୍ଲିକେବୁଲ୍, ତ ସୋ ଦେଟ୍ ଯେଉଁମାନେ ଯେତିକି ରିକ୍ୱାୟାରମେଣ୍ଟ ଅଛି ସେତିକି ରିକ୍ୱାୟାରମେଣ୍ଟର ଗୋଲ୍ଡ ନିଜ ପାଖରେ ରଖନ୍ତୁ, ଆଣ୍ଡ ଯେଉଁଗୁଡ଼ା ରିକ୍ୱାୟାରମେଣ୍ଟ ନାହିଁ ତାକୁ ବ୍ୟାଙ୍କରେ ଡିପୋଜିଟ୍ କରିକି ତା ଉପରେ ଇଣ୍ଟରେଷ୍ଟ ବି ଜଣେ ରିସିଭ୍ କରିପାରିବ। तो गोल्ड मोनेटाइजेशन स्कीम रे बहुत साधारण जनता समस्ते बेनिफिट हो पारे। एबे देखापाई गले 22 रे स्विट्जरलैंड लार्जेस्ट इंपोर्टर थिला, किंतु एबे 23 रे इंडिया लार्जेस्ट इंपोर्टर ऑफ गोल्ड हो जाए, जोटा आम इकोनॉमी गोटे बहुत माने भल प्रभाव तार ना, तेणुक आम गवर्नमेंट यहाँ ये स्कीम द्वारा लोक मेरे सुना को आम इकोनॉमी को वापस आणिक बिना शुल्क किसी इंटरेस्ट दबार जो प्रस्ताव रखिंट ଏଇଟା ବହୁତ ଭଲ। ବ୍ୟାଙ୍କରୁ ମାନେ ଗହଣା ଜମା କରି ଯେଉଁ ସୁଧ ଆକାରରେ ଟଙ୍କା ଆଣୁଥିଲେ ସେଇ ଟଙ୍କାଟିକୁ ସେମାନେ ବିନା ସୁଧରେ ଆଣି ନିଜର ପାଠପଢ଼ାରେ ଲଗାଇ ପାରିବେ, ଫଳରେ ଆମେ ଯେଉଁ ଭାରତରେ ଯେଉଁ ସୁନାର ଆମଦାନୀଟା କମିଯାଉଛି ସେଟାକୁ ଏମିତି ବାହାର ଦେଶରୁ ଆଉ କିଣା ଯାଇପାରିବ ନାହିଁ, ତା'ର ଆବଶ୍ୟକତାକୁ ମଧ୍ୟ କମାଯାଇପାରିବ। ଆମେ ଏଇ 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 ଯୋଜନା ପାଇଁ ଆମେ ବହୁତ ଗର୍ବିତ, ତେଣୁ ଆମେ ପ୍ରଧାନମନ୍ତ୍ରୀଙ୍କର ଏଇ ଗୋଟିଏ ପରେ ଗୋଟିଏ ଯୋଜନାକୁ ଆମେ ଗର୍ବର ସହକାରେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆମ ଶିକ୍ଷାର୍ଥୀ ଜାତିଙ୍କ ପାଇଁ ବହୁତ ବହୁତ ଲାଭନୀୟ ଏଇ ଯୋଜନାଟି। ମୁଦ୍ରୀକରଣ ମାଧ୍ୟମରେ ସେମାନେ ଯଦି ବ୍ୟାଙ୍କରେ ସୁନା ରଖନ୍ତି ତାହେଲେ ଆମର ସୁନା ଗହଣା ଯେଉଁ ବାହାରୁ ଅଣାଯାଉଛି ସେଇଟା ଆଉ ନ ଆଣିକି ସେଇଟା ବ୍ୟାଙ୍କରେ ରଖିଲେ ତା'ର ଟଙ୍କା ମାଧ୍ୟମରେ ସେମାନେ ପାଇପାରୁଛନ୍ତି, ସୁନା ଦେଇ ଟଙ୍କା ପାଇପାରୁଛନ୍ତି, ଏବଂ ତା'ର ଗୋଟେ ଲୋକଙ୍କର ଉପକାର ଏଇଆ ହେଉଛି, ଲୁକା ସୁନା ବଦଳରେ ଟଙ୍କା ପାଉଛନ୍ତି, ଏବଂ ଯେଉଁ ବିମୁଦ୍ରୀକରଣ ବାବଦରେ ଇଏ ଯୋଜନାର ଲାଭଦାୟକ ଉଠାଉଛନ୍ତି। ଏଇଟା ହେଉଛି ମୋଦିଙ୍କର ଗୋଟେ ଭଲ ଯୋଜନା, ଏଇ ଯୋଜନାରେ କୌଣସି ଅସୁବିଧା ନାହିଁ, ଲୋକଙ୍କର ଉପକାର ଅଛି। ଆମ ଦେଶରେ ସୁନା ସବୁ ମହଜୁଦ ଅଛି ଘରେ ବା ଲକର୍ରେ, ସେଗୁଡ଼ା କାମରେ ଆସିପାରୁନି, ଆମକୁ ଫରେନ୍ ମନିକୁ ଆମେ ବ୍ୟୟ କରିକି ଆଣୁଛୁ ପୁଣି ଇମ୍ପୋର୍ଟ କରୁଛୁ, ତେଣୁ ଏହା ଫଳରେ କ'ଣ ଲାଭଟା ହେବ ନା ଗୋଲ୍ଡ ମୋନିଟାଇଜେସନ୍ ଫଳରେ ନା ଲୋକଙ୍କୁ ଟ୍ୟାକ୍ସ ଫ୍ରି ଇଣ୍ଟରେଷ୍ଟ ବି ମିଳିପାରିବ, ପ୍ଲସ୍ ଦେଶରେ ଯେଉଁ ଫରେନ୍ ମନି ସେ ବି ବଞ୍ଚିଯିବ କିଛି, ତେଣୁ ଉଭୟଙ୍କର କେନ୍ଦ୍ର ସରକାରଙ୍କର ମଧ୍ୟ ଲାଭ ବା ରାଷ୍ଟ୍ରର ମଧ୍ୟ ଲାଭ ଏବଂ ଆମ କ୍ଷେତ୍ରରେ ମଧ୍ୟ ସାଧାରଣ ଲୋକଙ୍କ କ୍ଷେତ୍ରରେ ମଧ୍ୟ ଏହା ମଧ୍ୟ ଗୋଟେ ଲାଭଜନକ ସ୍କିମ୍। କେନ୍ଦ୍ର ସରକାରଙ୍କର ଏହି ସ୍ୱର୍ଣ୍ଣ ମୁଦ୍ରୀକରଣ ଯୋଜନା ଦେଶର ସୁନା ଚାହିଦା ବଜାୟ ରଖି ଆମଦାନୀ ହ୍ରାସ କରିଛି, ତା ସହିତ ସୁନା ସଞ୍ଚୟକାରୀ ତଥା ଯୋଜନାରେ ନିବେଶକାରୀଙ୍କୁ ମଧ୍ୟ ଦେଇଛି। ଏହା ଭବିଷ୍ୟତରେ ଆହୁରି ଅଧିକ ଫଳପ୍ରଦ ହେବ ବୋଲି ଆଶା କରାଯାଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।